ନମସ୍କାର, ୱେଲକମ୍ ଟୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2A। ଆମେ ତାହେଲେ ଅନୁଶୀଳନୀ 2A କୁ କଣ୍ଟିନ୍ୟୁ ପଢ଼ୁଛେ। ପୂର୍ବ ଏପିସୋଡ଼ରେ ଆମେ ଅନୁଶୀଳନୀ 2A ର 16 ନମ୍ବର, 17 ନମ୍ବର, 18 ନମ୍ବର ସମାଧାନ କରିସାରିଛେ। ଆଜି ଆମେ ଆରମ୍ଭ କରିବା 19 ନମ୍ବର ହେଲା। ତାହେଲେ ଦେଖ, 19 ନମ୍ବରରେ ପ୍ରଶ୍ନ ଦେଇଛି, ସମୀକରଣ ଦେଇଛି, ସମୀକରଣର ମୂଳଦୟ ସମାନ ହୁଅନ୍ତି ତେବେ ପ୍ରମାଣ କର ଯେ ଏ ବାଇ ବି ଇଜ୍ ଇକ୍ୱାଲ୍ ଟୁ 5/4 ହେଲା। ଗୋଟେ ସମୀକରଣ ଦେଇଛି, ସେଇଟା ଆମେ ପ୍ରମାଣ କରିବା ହେଲା। ତାହେଲେ ଦେଖ, ଏଠି ସମୀକରଣ ଦେଇଛି, ଏଇଟା 4 41 a² - 2 5 a + 4b + a² + b² = 0। ସମୀକରଣର ମୂଳଦୟ ସମାନ। ତାହେଲେ ଏଇ ସମୀକରଣର ମୂଳଦୟ ସମାନ ହେଲା। ସମୀକରଣର ମୂଳଦୟ ସମାନ, ତାହେଲେ ଆମେ ପ୍ରମାଣ କରିବା ଏ ବାଇ ବି ଇଜ୍ ଇକ୍ୱାଲ୍ ଟୁ 5/4 ହେଲା। ତାହେଲେ ଦେଖ, ପ୍ରଶ୍ନଟିକୁ ଭଲସେ ଦେଖ ପ୍ରଥମେ। ତାହେଲେ ଦେଖ, ଏଠାରେ ଦେଖ ଏ ଇଜ୍ ଇକ୍ୱାଲ୍ ଟୁ 41, ବି ଇଜ୍ ଇକ୍ୱାଲ୍ ଟୁ -2 × 5 a + 4b, ଆଉ ସି ଇଜ୍ ଇକ୍ୱାଲ୍ ଟୁ ହେଉଛି a² + b² ହେଲା। ତାହେଲେ ଦେଖ, ଏଠି ପ୍ରଭେଦକର ସୂତ୍ର ହେଉଛି ପ୍ରଭେଦକ ହେଉଛି ଡି ଇଜ୍ ଇକ୍ୱାଲ୍ ଟୁ କେତେ, b² - 4ac। ଏଇଟା ହେଉଛି ସୂତ୍ର। ତାହେଲେ ଏଇ ସୂତ୍ର ଅନୁସାରେ କରିବା। ତାହେଲେ ଦେଖ, ଏଠି b² ହେଉଛି, ଏଇଟା କ'ଣଟା, ଏଇଟା -2 × 5a + 4b। ହେଲା, ଏଟାର କେତେ ବର୍ଗ -4, ଏ ହେଉଛି କେତେ 41, ଆଉ ସି ହେଉଛି କେତେ a² + b² ହେଲା। ତାହେଲେ ଏଇଟା ଏତିକି ବୁଝିପାରୁଥିବ। ଏବେ ତାହେଲେ ଦେଖ, ଏଇଟାର ବର୍ଗ ବାହାର କରିବା। ତାହେଲେ 2ର ବର୍ଗ କେତେ 4 ହେଲା, ମାଇନସ୍ କଟିଯିବ ବର୍ଗ ବାହାର କଲା ବେଳେ। ତାହେଲେ ଏଇଠି ଅଛି 5a + 4b² ତାହେଲେ ଏଇଠି ଆମେ ସୂତ୍ର ମନେକର, ଏଇଟା ହେଉଛି ଏ, 5a ହେଉଛି ଏ, ଏଇଟା 4b ହେଉଛି ବି, ତାହେଲେ ଏଇଟା ହେଉଛି ବି। ତାହେଲେ ଏଇ ସୂତ୍ର ହେଉଛି ଆମେ a² + 2ab + b² ଏ ସୂତ୍ରକୁ ଏଇଠି ପକେଇବା ହେଲା। ସବୁବେଳେ ସୂତ୍ରକୁ ମନରେ ରଖିବ। ତାହେଲେ ଏଇଠି କେତେ ଆସିବ, ଇଣ୍ଟୁ 5×5=25 a² + 2ab। ତାହେଲେ 2a 10 ହେବ, 10 × 40 ab + 4 × 16 b² ହେଲା। -4 ଏଇଟା ଯଦି ଗୁଣନ କରିଦେବା ତାହେଲେ ଏଇଟା ହେଇଯିବ କେତେ
41 स्क्वायर प्लस 41 बी स्क्वायर हला ताले एतिक पर्यंत बुझी पारुथबो सॉरी 80 माइनस अछि माने 80 माइनस हे हेबो हला हला एतिक एतिक जाय बुझी पारुथबो तापर देखो तापर स्टेप को देखो एठी प्लस 4 अछि एठी माइनस 4 अछि ताले एटा कटि जीवो ताहले एटे कते रहिला 25 स्क्वायर प्लस 40 ए बी प्लस 16 बी स्क्वायर एटा ताहले एठी मिसाय नेबो ताहले कते हबो 41 स्क्वायर माइनस 41 बी स्क्वायर हला ताहले देखो एटा तो हमें माइनस कर देबा 25 स्क्वायर आ 41 स्क्वायर अछि ताहले एटा माइनस कर देले केते हो माइनस करले 16 स्क्वायर तापरे तापरे देखो एठी अछि 40 ए बी ताहले आ ए बी रो नाही ताहले एठी आसीबो केते प्लस 40 ए बी माइनस देखो तापरे 16 बी स्क्वायर माइनस केते 41 बी स्क्वायर ताले एटा माइनस कर देले 25 बी स्क्वायर एति के हला एति के बुझी जाई थो ताहले देखो ए माइनस को देखो ताहले एठी माइनस अछि सती पई एठी प्लस हला बड़ को एठा एपटे आसला बड़ को केते प्लस हे जीवो ताहले 16 स्क्वायर माइनस हे प्लस ता माइनस हे जीवो 14 ए बी एठी माइनस ता प्लस हे जीवो 25 बी स्क्वायर हला इक्वल टू 0 ताहले देखो एथि जागा होनी एथि के पर्यंत बुझी जाइथबो एथि मु मजिरे लिबे दउछि हला को एथि मानो बाहर कर सारि छे ताहले एटा को ऊपर को आइबा ताहले एथि हमें सूत्र गुटे प्रयोग करबा ए माइनस बी तो होल स्क्वायर ताहले केते हेबो स्क्वायर माइनस 2ab प्लस b स्क्वायर हला ताहले एटा हि जेबो केते 4 स्क्वायर माइनस 2 ए होचि केते 4a इनटू b होचि 4b 4b प्लस b स्क्वायर 5 b स्क्वायर हला इक्वल टू 0 एति के हला ताहले एटा केते हि जीवो इक्वल टू 4a माइनस 5a रो होल स्क्वायर ताहले देखो एति हि जीवो केते हमें वर्ग को उठे नेबा ताहले 4a माइनस 5b इक्वल टू 0 ताहले एठे हेबो 4a इक्वल टू 5b हला ताहले हमें कोन प्रमाण करबा a बाय b ताहले a बाय b केते हेबो 5 बाय 4 ताहले एटा प्रमाणित होय गला हमें प्रमाणित करि देला हला ताहले 19 नंबर आइटा आराम से बुझी जाइतिबो एबे ताहले देखो 19 नंबर डबल आई को देखो ताहले देखो एटी उते समीकरण दै छी स्क्वायर प्लस पी एस प्लस क्यू इक्वल टू 0 समीकरण रो बीजोदय रो समष्टि ओ समानांक रो वर्ग रो समष्टि सह समान हुए तेबे दर्शा जे हमें दर्शाइबा 2 क्यू इक्वल टू पी बाय पी इनटू पी प्लस 1 हला ताले देखो एटा होची मने करो
ଅନେକର ସମୀକରଣର ମୂଳଦୟ ଆଲଫା ଓ ବିଟା ହେଲା। ତାହେଲେ ଏଇଟା ହଉଛି ସମୀକରଣ। ତାହେଲେ ଦେଖ ଏ ଇଜିକ୍ୱାଲ ଟୁ ଏଇଟା ୱାନ୍, ବି ଇଜିକ୍ୱାଲ ଟୁ ପି ଆଉ ସି ଇଜିକ୍ୱାଲ ଟୁ କ୍ୟୁ। ତାହେଲେ ଦେଖ ଆମେ ମୂଳଦୟର ସମଷ୍ଟି ବାହାର କରିବା। ମୂଳଦୟର ସମଷ୍ଟି ତାହେଲେ ଆଲଫା ପ୍ଲସ୍ ବିଟା ଇଜିକ୍ୱାଲ ଟୁ ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଏଇଟା ପ୍ରୟୋଗ କରିବା, ତାହେଲେ କେତେ ହେବ ମାଇନସ୍ ପି ବାଇ ୱାନ୍। ତାହେଲେ ଇଜିକ୍ୱାଲ ଟୁ କେତେ ହେବ ମାଇନସ୍ ପି। ତାହେଲେ ଦେଖ ଏବେ ମୂଳଦୟର ଗୁଣଫଳ, ତାହେଲେ କେତେ ହେବ ଆଲଫା ଇଣ୍ଟୁ ବିଟା ଇଜିକ୍ୱାଲ ଟୁ ସି ବାଇ ଏ, ଆମେ ଜାଣିଛେ ସୂତ୍ର। ତାହେଲେ ଏଇଟା କେତେ ହେବ କ୍ୟୁ ବାଇ ୱାନ୍, ତାହେଲେ ଏଇଟା ହେଇଯିବ କ୍ୟୁ। ଏତିକି ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ ପ୍ରଶ୍ନ ଅନୁସାରେ କ'ଣ ଦେଇଛି। ପ୍ରଶ୍ନାନୁସାରେ ଦେଇଛି ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟ ହେଉଛି ଏ ଆଉ ବି ହେଲା। ତାହେଲେ ତାର ସମଷ୍ଟି ଆଲଫା ପ୍ଲସ୍ ବିଟା ଇଜିକ୍ୱାଲ ଟୁ କ'ଣ ସେମାନଙ୍କର ବର୍ଗର ସମଷ୍ଟି ସମାନ। ତାହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ସମାନ ହେଲା। ତାହେଲେ ଦେଖ ଏଇଟା ଆସିଯିବ ଆଲଫା ପ୍ଲସ୍ ବିଟା ଇଜିକ୍ୱାଲ ଟୁ କେତେ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ ଟୁ ଆଲଫା ବିଟା ହେଲା। ଏତିକି ଯାଏ ବୁଝି ଯାଇଥିବ। ତାହେଲେ ଦେଖ ଏଇଟା ଆମେ ପ୍ରୟୋଗ କରିବା। ଆଲଫା ପ୍ଲସ୍ ବିଟା ଆମେ କେତେ ବାହାର କରିଛେ ମାଇନସ୍ ପି, ମାଇନସ୍ ପି ଇଜିକ୍ୱାଲ ଟୁ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ ପିର ହୋଲ୍ ସ୍କୋୟାର ମାଇନସ୍ ଟୁ ଆଲଫା ବିଟା, ଆମେ ଆଲଫା ବିଟା ବାହାର କରିଛେ କ୍ୟୁ, ତାହେଲେ ଟୁ କ୍ୟୁ ହେଲା ଇଜିକ୍ୱାଲ ଟୁ ଜିରୋ। ତାହେଲେ ଦେଖ କ୍ୟୁକୁ ଏପଟେ କରିଦେବା ଟୁ କ୍ୟୁ, ଇଜିକ୍ୱାଲ ଟୁ ଏଇଟା ଟି ସ୍କୋୟାର ପ୍ଲସ୍ ପି, ଏତିକି ହେଲା। ତାହେଲେ ଦେଖ ଏଇଟା ହେଇଯିବ ଟୁ କ୍ୟୁ ଇଜିକ୍ୱାଲ ଟୁ ଆମେ ପି କମନ୍ ନେଇଯିବା ପି ପ୍ଲସ୍ କ୍ୟୁ। ତାହେଲେ ଆମେ ପ୍ରମାଣ କରିବାର ଥିଲା ଟୁ କ୍ୟୁ ଇଜିକ୍ୱାଲ ଟୁ ପି ଇଣ୍ଟୁ ପି ପ୍ଲସ୍ କ୍ୟୁ। ତାହେଲେ ଆମେ ପ୍ରମାଣିତ କରିଲେ, ତାହେଲେ ଏଇଟା ଆମେ ପ୍ରମାଣିତ କରିଲେ ହେଲା। ତାହେଲେ ଉଣେଇଶ ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ ଉଣେଇଶ ନମ୍ବର ତ୍ରିପୁଲ ଆଇକୁ ଦେଖ। ତାହେଲେ ପ୍ରଶ୍ନ ଦେଇଛି କେତେ ଏ ସ୍କୋୟାର ପ୍ଲସ୍ ପି ଏସ୍ ପ୍ଲସ୍ କ୍ୟୁ ଇଜିକ୍ୱାଲ ଟୁ ଜିରୋ ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ। ତାହେଲେ ଏଇଠି ଅନ୍ୟଟିର କେତେ ବର୍ଗ ହୁଏ ହେଲା। ତାହେଲେ ଦେଖ ଏଠି ମନେକର ସମୀକରଣର ବୀଜଦ୍ୱୟ ହେଉଛି ଆଲଫା ଓ ଆଲଫା ସ୍କୋୟାର ହେଲା।
ତାହେଲେ ଦେଖ ଏଇଟା ହେଉଛି ସମୀକରଣର ବୀଜଦ୍ୱୟ ଆଲଫା ଓ ଆଲଫା ସ୍କୋୟାର। ତାହେଲେ ଏଠାରେ ଦେଖ ଏ ଇଜିକଲ ଟୁ ୱାନ୍, ବି ଇଜିକଲ ଟୁ ପି ଆଉ ସି ଇଜିକଲ ଟୁ କ୍ୟୁ ହେଲା। ତାହେଲେ ଏଇଟା ଦେଖ ସରି ତାହେଲେ ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟର ସମଷ୍ଟି ତାହେଲେ କେତେ ହେବ ଆଲଫା ପ୍ଲସ୍ ଆଲଫା ସ୍କୋୟାର ଇଜିକଲ ଟୁ ମାଇନସ୍ ବି ବାଇ ସି। ଆମେ ସୂତ୍ର ଜାଣିଛେ ମାଇନସ୍ ବି ବାଇ ଏ। ତାହେଲେ ଏଠି କେତେ ଅଛି, ବି ହେଉଛି ପି ମାଇନସ୍ ପି ହେବ ତାହେଲେ ୱାନ୍, ଇଜିକଲ ଟୁ କେତେ ମାଇନସ୍ ପି ହେଲା। ତାହେଲେ ବୀଜଦ୍ୱୟର ଗୁଣଫଳ, ବୀଜଦ୍ୱୟର ଗୁଣଫଳ ବାହାର କରିବା। ତାହେଲେ ଏଇଟା ଆଲଫା ଇଣ୍ଟୁ ଆଲଫା ସ୍କୋୟାର ଇଜିକଲ ଟୁ ସି ବାଇ ଏ, ଜାଣିଛେ ଆମେ ସୂତ୍ର। ତାହେଲେ ଏଇଟା ହେଇଯିବ ସି ହେଉଛି କେତେ କ୍ୟୁ ବାଇ ୱାନ୍, ତାହେଲେ ଏଇଟା ହେଇଯିବ କ୍ୟୁ। ତାହେଲେ ଦେଖ ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ ହେଲା। ତାହେଲେ ଦେଖ ଏଇଟା ହେଇଯିବ କେତେ ଆଲଫା କ୍ୟୁ ଇଜିକଲ ଟୁ କ୍ୟୁ। ତାହେଲେ ଦେଖ ଏଇଟା ଆଲଫା ପ୍ଲସ୍ ଆଲଫା ସ୍କୋୟାର ଇଜିକଲ ଟୁ ମାଇନସ୍ ପି, ଏଇଟାକୁ ଏଠି ଆଣିବା ଇଜିକଲ ଟୁ ଆଲଫା ପ୍ଲସ୍ ଆଲଫା ସ୍କୋୟାରର କ୍ୟୁ ଲଗେଇବା ଇଜିକଲ ଟୁ ମାଇନସ୍ ପିର କ୍ୟୁ। ତାହେଲେ ଆମେ ଜାଣିଛେ ଏ ପ୍ଲସ୍ ବି କ୍ୟୁର ସୂତ୍ର। ତାହେଲେ ଏ ସୂତ୍ର ଆମେ ଏଇଠି ପ୍ରୟୋଗ କରିବା, ତାହେଲେ ଏଇଠି କେତେ ହେବ ଆଲଫା କ୍ୟୁ ପ୍ଲସ୍ ଆଲଫା ସିକ୍ସ ପ୍ଲସ୍ ଥ୍ରୀ ଆଲଫା ଇଣ୍ଟୁ ଆଲଫା ସ୍କୋୟାର ଇଜିକଲ ଟୁ ଆଲଫା ପ୍ଲସ୍ ଆଲଫା ସ୍କୋୟାର ଇଜିକଲ ଟୁ କେତେ ମାଇନସ୍ ପିର କ୍ୟୁ ହେଲା। ତାହେଲେ ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ ଏଇଟା ମାନ ସବୁ ବସେଇବା ହେଲା। ଆଲଫା କ୍ୟୁ, ଆଲଫା କ୍ୟୁ ହେଉଛି କ୍ୟୁ ପ୍ଲସ୍ ଆଲଫା କ୍ୟୁର ସିକ୍ସ, ତାହେଲେ ଏଇଟା କ୍ୟୁ ସ୍କୋୟାର ପ୍ଲସ୍ ଥ୍ରୀ ଆଲଫା ଇଣ୍ଟୁ ଆଲଫାର ମାନ ହେଉଛି କେତେ କ୍ୟୁ ହେଲା ଇଣ୍ଟୁ ଆଲଫା ପ୍ଲସ୍ ଆଲଫା ସ୍କୋୟାର କେତେ ମାଇନସ୍ ପି ହେଲା ଇଜିକଲ ଟୁ ମାଇନସ୍ ପି ପି କ୍ୟୁ ପି କ୍ୟୁ ହେଲା। ଏତିକି ତାହେଲେ ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ ଏଇଠି କ୍ୟୁର ହୋଲ୍ ସ୍କୋୟାର ପ୍ଲସ୍ କ୍ୟୁ ପ୍ଲସ୍ ଥ୍ରୀ କ୍ୟୁ ମାଇନସ୍ ପି ଇଜିକଲ ଟୁ ମାଇନସ୍ ପିର କ୍ୟୁ। ତାହେଲେ ଦେଖ ଏତିକି ପର୍ଯ୍ୟନ୍ତ ଆମେ କଲେ ଜାଗା ହେଉନି, ଉପରେ ଲିଭାଇ ଦେବା। ତାହେଲେ ଏଇଟା ହେଇଯିବ କେତେ କ୍ୟୁର ହୋଲ୍ ବର୍ଗ ପ୍ଲସ୍ କ୍ୟୁ ତାହେଲେ ମାଇନସ୍ ଥ୍ରୀ ପି କ୍ୟୁ ଇଜିକଲ ଟୁ ମାଇନସ୍ ପି କ୍ୟୁ ହେଲା। ତାହେଲେ ଏଇଟା ଏପଟେ ଆଣିବା ବାମକୁ, ତାହେଲେ ପି କ୍ୟୁ ପ୍ଲସ୍ ତାପରେ କ୍ୟୁ ହୋଲ୍ ସ୍କୋୟାର ପ୍ଲସ୍ କ୍ୟୁ ଇଜିକଲ ଟୁ ଥ୍ରୀ ପି କ୍ୟୁ। ତାହେଲେ ଦେଖ ଏତିକି ପର୍ଯ୍ୟନ୍ତ ବୁଝି ଯାଉଥିବ ହେଲା। ତାହେଲେ ଦେଖ ଏଟାକୁ ଦେଖ, ତାହେଲେ ଆମକୁ ପ୍ରମାଣ କରିବାର ଥିଲା ପି କ୍ୟୁ ପ୍ଲସ୍ କ୍ୟୁର ହୋଲ୍ ସ୍କୋୟାର ପ୍ଲସ୍ କ୍ୟୁ ଇଜିକଲ ଟୁ ଥ୍ରୀ ପି କ୍ୟୁ, ଏତିକି ପ୍ରମାଣ କରିବାର ଥିଲା। ତାହେଲେ ଏଇଟା ପ୍ରମାଣିତ ହେଇଗଲା, ଏଇଟା ପ୍ରମାଣିତ ହେଇଗଲା ହେଲା। ତାହେଲେ ଦେଖ ଉଣେଇଶ ନମ୍ବର ଟ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ ହେଲା। ଏବେ ତାହେଲେ ଦେଖ କୋଡ଼ିଏ ନମ୍ବର, କୋଡ଼ିଏ ନମ୍ବର ପ୍ରଶ୍ନ ହେଉଛି ଗୋଟିଏ ସମୀକରଣ ଦେଇଛି
into b minus c square plus b into c minus arrow into s plus c into a minus b is equal to 0. हला ताले इटा समीकरण देखि समीकरण रो बीजोदय समान हुए तबे दर्शाव जे हमें दर्शाइबा 2 by b equal to 1 a plus 1 by c हला ताले इटा हमें प्रमाण करिबा ताले देखो एठी a is equal to a into b minus c b is equal to b into c minus a hala c is equal to c is equal to c a minus b hala tahale eti prabhedaka prabhedaka d is equal to sutra hochi kete b square minus 4ac hala tale sutra ame prayog kariba tale eta hi jibo kete b hochi eta b into c minus a square minus 4 a hochi kete a b c into c होची कते c into a minus b हला equal to 0 ताले एतिक पर्यंत बुझी जाइतिबो आमे प्रयोग कले हला एबे ताले कते हेबो b square into c a c minus a रो होल स्क्वायर minus 4 a b a c into a minus b is equal to 0 hala tale eta hi jibo dekho kete tale eta hi jibo kete c a b ro whole square minus a a b ro square minus 4 a into b minus a into c into a minus b हला ताहले देखो सॉरी एटा रो होल स्क्वायर हला ताहले एटा माने करो a एटा होची b ताहले देखो a minus b होल स्क्वायर सूत्र एटी आमे प्रयोग करिबा हला ऐसे देखो सूत्र प्रयोग कला पर है जीवो एबी एबी माइनस सी ए प्लस सी ए माइनस कते बी सी तो होल स्क्वायर माइनस 4 into a b minus a into c into a minus b is equal to 0 एती क्या हला ताहले देखो एठी होची a b एठी होची a c ताहले एठी a होची एठी a होची ताहले एठी कॉमन नहीं जीबा में केते a ताहले एठी हो b minus c plus ताहले एठी होची c एठी भी c ताहले कॉमन नहीं जीवा c ताहले एठी ऐसे हो a minus b हला तो वर्गो minus 4 a b minus a into c into a minus b is equal to 0 एती के हला
ताले देखो एपटे माइनस अछि एपटे प्लस अछि ताले ए आ ए कटि गला ए सी कटि गला हला ताले एटी बी सी अछि एटी भी बी सी अछि एटी ताले कोन होल स्क्वायर अछि ताले गुटे कटिबो गुटे रहइबो एटा गुटे कटिला एटा गुटे कटिला एटी गुटे आरे रहिला एटी ए बी अछि एटी भी माइनस ए बी अछि ताले एटी दुइटा अछि एटी गुटे अछि ताले एटा गुटे कटिला आ गुटे रहिला एटा गुटे एटा कटि गला हला एतिकि ताले बुझि पारुथिबो एतिकि पर्यंत ताले देखो एटी स्क्वायर थिला ताले एटी रहिला ए बी माइनस सी ए माइनस बी हला इक्वल टू 0 ताले एतिकि एतिकि रहिला एतिकि पर्यंत बुझि पारुथिबो ताले देखो एटी जागा होनी मु लिबे दउछु ऊपर को हला ताले देखो एटा में गुणन कर देबा हला ताले केते ए बी माइनस ए सी माइनस सी ए प्लस बी सी बी सी इक्वल टू 0 हला ताले एटा केते हेबो ए बी प्लस बी सी माइनस 2CA हला एति की हला AB plus BC is equal to एटा डहां को नहीं जीवा ताहले माइनस कटी जीवा 2CA एति की हला ताहले एटा को देखो ABC द्वारा हमें उभय पार्श्व को भाग भाग करले उभय पार्श्व यदि हम ए बी सी द्वारा भाग करिवा ताहले केते हेबो देखो ए बी बाय ए बी सी प्लस बी सी बाय ए बी सी इक्वल टू 2 सी ए बाय ए बी सी हला ताहले एटा देखो ए बी कटि गला ताले केते 1 बाय सी रहिला प्लस एटी बी सी कटि गला ताले केते रहिला 1 बाय ए इक्वल टू एठी सी सी ए कटि गला ताले केते रहिला 2 बाय ए ताले देखो हम को प्रमाण करिवार थिला केते 2 बी इक्वल टू 1a plus 1c ताहले देखो एटा ही जीवो केते 2b equal to 1a plus 1c ताहले आमें प्रमाण कर देले ताहले एटा आमें प्रमाण तो कोले हला ताहले देखो कुड़िया नंबर टा आराम से बुझी जाय थिबो ताहले देखो वीडियो यदि भलो लागी थिबो ताहले लाइक करिबो शेयर करिबो और सब्सक्राइब करिबा को जमारा भूलिबो नहीं।